হাতে তুম দীপিকার খেড়া লোক শিখা চৌদিকে তিমির ভরা উৎকল ভূমির তুমে দিনে লিখিগল উজ্জ্বল ভূমিকা। আজি কর্মবীর গৌরীশঙ্কর রায়কর পবিত্রতম জয়ন্তী। এই জয়ন্তীতে আজি গৌরীশঙ্করঙ্কু স্মরণ করিবা মাত্রে উদ্ভাসিত হয়ে উঠে ওড়িয়া সমাজের এক অতি চরমতম দুর্দিনর দিন এবং সেই দুর্দিন ভিতর গোটিয়ে নূতন সূর্যোদয়ের আভা। যেতবে নহঙ্ক দুর্ভিক্ষ সমগ্র ওড়িশাকে কবলিত করেছিল সেই নহঙ্ক দুর্ভিক্ষ কালে 1866 মশিয়ারে সে প্রতিষ্ঠা করেছিল কটক প্রিন্টিং কোম্পানি প্রেস। এই কটক প্রিন্টিং কোম্পানি প্রেস লা ওড়িশার সেই প্রেস যেঠু আত্মপ্রকাশ করেছিল ওড়িশার প্রথম সাপ্তাহিক সম্বাদপত্র উৎকল দীপিকা। দীপিকা হচ্ছে প্রকৃতরে ওড়িশার সাংবাদিকতা বীজবপনের এক পবিত্র ক্ষেত এবং সেই দীপিকা মাধ্যমে সমকালীন সমস্ত শিক্ষিত এবং সচেতন ব্যক্তিকে একাঠি করে পারিলে গৌরীশঙ্কর। ওড়িয়া ভাষার স্বাতন্ত্র্য যেতবে স্বীকৃত হল, ওড়িয়া ভাষাকে বিলোপ করিবার চক্রান্ত যেতবে পরাহত হল, ওড়িশার বিদ্যালয় মানকরে ওড়িয়া লিপিরে ওড়িয়া অক্ষরে পাঠ পড়িবার সুযোগ যেতবে ওড়িশার পুয় ঝিও মানে পাইলে, সেই সময় গৌরীশঙ্কর লেখিলে এবং লেখাইলে অসংখ্য পাঠ্যপুস্তক। ভূগোল তত্ত্ব বলে দুই খণ্ডের প্রকাশিত তাঙ্কর যে পাঠ্যপুস্তক রয়েছে 1870 ও 1872 যা প্রকাশিত, সে বইটি পড়িলে ভূগোল সম্পর্কের তাঙ্কর যে আগ্রহ তাঙ্কর যে অনুসন্ধিচ্ছা তাহা আজি মধ্য পাঠ্যপুস্তকরে বিস্ময় জগায়। রঘুবংশ গদ্যগ্রন্থ সে লিখিছন্তি, উৎকল সাহিত্য সমাজের দীর্ঘদিন সভাপতিত্ব করেছেন, সভাপতি আসনরে অছন্তি, উৎকল সভার মধ্যে সম্পাদক রয়েছেন্তি এবং সমাজের পরিবর্তন পাইঁ অনেক অনুষ্ঠান গড়িছন্তি, যেউঁথিরু নিজের জন্মস্থান সালেপুর দীক্ষিত পড়ারে 1913 মশিয়ারে প্রতিষ্ঠা করেছেন্তি বালিকা বিদ্যালয়, অসুরেশ্বরের 1914 প্রতিষ্ঠা করেছেন্তি দাতব্য চিকিৎসালয়। গৌরীশঙ্কর সাহিত্যর নেতৃত্ব নেইছন্তি, সমাজের নেতৃত্ব নেইছন্তি, শিক্ষার নেতৃত্ব নেইছন্তি এবং সমাজর অন্ধকার দূর করিয়া পাইঁ সূর্য সম দীপ্তিমন্ত হই ওড়িশার আকাশে প্রতিভাত হইছন্তি, কিরণ বিকিরণ করেছন্তি। গৌরীশঙ্কর রায়ঙ্কর আজি পবিত্রতম জয়ন্তী। এই অবকাশে ওড়িশা সাহিত্য একাডেমি, ওড়িয়া ভাষা সাহিত্য ও সংস্কৃতি বিভাগ পক্ষরু মু তাঙ্ক স্মৃতি প্রতি মোর শ্রদ্ধাঞ্জলি জ্ঞাপন করুছি। কেহি অকস্মাতে পড়ি গলি হাতে পায়ে নিস্তুক পাহার, জলাই জঠর মাড়কু কীটর পুণি করাই আহার, সে মনা যেতে কহ করে নাহি ঘেনা, সে মনা কলে সাহেব বুদ্ধি বোনা, সে মনা ফৌজদারি কুহন্তি টানা, সে মনা। কর্মবীর গৌরীশঙ্কর রায় ছিলে এক বহুমুখী প্রতিভা, সাহিত্য, সমাজসেবা এবং সাংবাদিকতা এই তিনোটি ক্ষেত্রে তাঁকর প্রবেশ থিলা। সাংবাদিকতা ক্ষেত্রে সে অত্যন্ত প্রসিদ্ধি লাভ করে, ওড়িয়া ভাষার প্রথম সংবাদপত্র উৎকল দীপিকা গৌরীশঙ্কর রায় প্রকাশ করে। উৎকল দীপিকা 1866 অগস্ট 4 প্রকাশিত হয়েছিল, তার বহু পূর্বর সাধু সুন্দর রায়ঙ্কর কুজুবর পত্র মধ্যে প্রকাশ পাই, কিন্তু কুজুবর পত্র লা তাড়পত্র লেখনী হাতের লেখা যাওয়া এবং
ଆଧୁନିକ ସମ୍ବାଦପତ୍ର କହିଲେ ଆମେ ଯାହା ବୁଝୁ ତାର କେତୋଟି ବିଭବ ସେଥିରେ ନଥିଲା। ତେଣୁ ଉତ୍କଳ ଦୀପିକାକୁ ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ମାନ୍ୟତା ଦିଆଯାଏ। ଅନେକ ଦୃଷ୍ଟିରୁ ଉତ୍କଳ ଦୀପିକା ଏକ ଆଧୁନିକ ସମ୍ବାଦପତ୍ରର ଆଦ୍ୟସୂରୀ ଥିଲା ଓଡ଼ିଶାରେ। କାଳଖଣ୍ଡକୁ ଲକ୍ଷ୍ୟ କରନ୍ତୁ, 1866ରେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା ଆଉ ସେହି ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଚାଲିଥିଲା। ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରେ ଏବଂ ଓଡ଼ିଶାର ପାଖାପାଖି ଅଞ୍ଚଳରେ ପାଖାପାଖି 10 ଲକ୍ଷ ଲୋକଙ୍କର ପ୍ରାଣହାନୀ ହୋଇଥିଲା। ଦୁର୍ଭିକ୍ଷ ଗଲା ପରେ ବି ବିଭିନ୍ନ ରୋଗରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଏହି କାଳଖଣ୍ଡରେ ଉତ୍କଳ ଦୀପିକା ଲୋକମାନଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବାରେ, ଲୋକମାନଙ୍କର କଣ୍ଠସ୍ୱରକୁ ସଠିକ୍ ଜାଗାରେ, ପ୍ରଶାସନର ସଠିକ୍ ଜାଗାରେ ପହଞ୍ଚାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେଣୁ ଗୋଟିଏ ଖବରକାଗଜର ଯେଉଁ ଦାୟିତ୍ୱ ହେବା କଥା ଉତ୍କଳ ଦୀପିକା ତାହା ପାଳନ କରିଥିଲା। ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା, ଯାହା ମୁଁ ଟିକେ ପୂର୍ବରୁ କହିଲି, ଏକ ଆଧୁନିକ ଖବରକାଗଜର ପୂର୍ବସୂରୀ ଥିଲା। ଏଥିରେ ସାହିତ୍ୟଠୁ ସମାଜର ବିଭିନ୍ନ ଆଙ୍ଗିକ ବିଭିନ୍ନ ବିଭବର କଥାଠୁ ଅନ୍ୟାନ୍ୟ ବହୁ କଥା ଏଥିରେ ରହୁଥିଲା। 70 ବର୍ଷ କାଳ ଇଏ ଖବରକାଗଜ ତିଷ୍ଠି ରହିଥିଲା, ସେଥିରୁ 49 ବର୍ଷ 49 ଇୟର୍ସ ଗୌରୀଶଙ୍କର ରାୟ ସମ୍ପାଦନା କରିଥିଲେ। ସାମ୍ବାଦିକତାକୁ ଛାଡ଼ିଦେଲେ ସାହିତ୍ୟ କ୍ଷେତ୍ରରେ, ବିଶେଷ କରିକି ସାହିତ୍ୟ ଏବଂ ଅନ୍ୟାନ୍ୟ ପତ୍ରପତ୍ରିକାର ପ୍ରସାର ଏବଂ ପ୍ରସାରଣ କ୍ଷେତ୍ରରେ ତାଙ୍କର ଏକ ବହୁତ ବଡ଼ ଭୂମିକା ରହିଛି। ଉତ୍କଳ ଦୀପିକା କଟକ ପ୍ରିଣ୍ଟିଂ ପ୍ରେସ୍ରୁ ଛପା ହେଉଥିଲା। ସେ ସମୟରେ ସେ ପୁରାଣ ପ୍ରକାଶନୀ ବୋଲି ଗୋଟିଏ ପ୍ରକାଶନୀ ମଧ୍ୟ ଆରମ୍ଭ କରିଥିଲେ, ଯେଉଁଥିରେ ଅନେକ ପୁରାଣ ବହି ସେ ପ୍ରକାଶ କରୁଥିଲେ। ସେ ସମୟରେ ଯେତେବେଳେ ଲୋକମାନଙ୍କ ପାଖରେ ବହି ପାଇବା ଏକ କଷ୍ଟକର ବ୍ୟାପାର ଥିଲା, ଗୌରୀଶଙ୍କର ରାୟଙ୍କ ଉଦ୍ୟମରେ, ତାଙ୍କର ବନ୍ଧୁମାନେ ମଧ୍ୟ ସେଥିରେ ସାମିଲ ଥିଲେ, ସେମାନଙ୍କ ଉଦ୍ୟମରେ ବହି ପହଞ୍ଚି ପାରୁଥିଲା ଲୋକଙ୍କ ପାଖରେ। ସମାଜସେବା ଆଉ ଗୋଟିଏ କ୍ଷେତ୍ର ଯେଉଁଥିରେ ଗୌରୀଶଙ୍କର ରାୟ ଅତ୍ୟନ୍ତ ସକ୍ରିୟ ଥିଲେ। କଟକରେ ସେ ପହଞ୍ଚିଲା ପରେ ଉତ୍କଳ ସଭା ଏବଂ ଓଡ଼ିଶା ଆସୋସିଏସନ୍ ଆରମ୍ଭ କରିଥିଲେ। ଏମାନେ ତୃଣମୂଳ ସ୍ତରରେ ସମାଜର ଉତ୍ଥାନ, ସଂସ୍କାର ଏବଂ ସେବା, ଏ ତିନୋଟି ଯାକ କାର୍ଯ୍ୟ କରୁଥିଲେ। ତେଣୁ ଜଣେ ଲକ୍ଷ୍ୟ କଲେ ଦେଖିବେ ଯେ ସାହିତ୍ୟର ପ୍ରସାର କ୍ଷେତ୍ରରେ କର୍ମବୀର ଗୌରୀଶଙ୍କର ରାୟଙ୍କର ଅବଦାନ ଥିଲା, ସମାଜସେବା କ୍ଷେତ୍ରରେ ଅବଦାନ ଥିଲା, ଏବଂ ସମାଜସେବାର ଯେଉଁ ପ୍ରାକ୍ଟିକାଲ ଦିଗ ଏବଂ କନ୍ସେପ୍ଚୁଆଲ ଦିଗ, ଦୁଇଟି ଯାକ ଦିଗରେ ସେ କାର୍ଯ୍ୟ କରିଛନ୍ତି। ଗୌରୀଶଙ୍କର ରାୟଙ୍କୁ ଆମେ ମନେ ରଖିବା ଜଣେ ସାହିତ୍ୟ ପ୍ରେମୀ ହିସାବରେ, ସମାଜ ସଂସ୍କାରକ ହିସାବରେ, ସାମ୍ବାଦିକତାର ଏକ ଅଗ୍ରସୂରୀ ହିସାବରେ, ଏବଂ ସାହିତ୍ୟ ଓ ସାମ୍ବାଦିକତାକୁ ତୃଣମୂଳ ସ୍ତରକୁ ନେବାରେ ତାଙ୍କର ଅବଦାନ ପାଇଁ ଆମେ ତାଙ୍କୁ ମନେ ରଖିବା। ସାହିତ୍ୟକୁ ସମାଜର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ସ୍ତରରେ ପହଞ୍ଚାଇବା ଏବଂ ନିଷ୍ପେଷିତ ନିର୍ଯାତିତ ସାଧାରଣ ଲୋକଙ୍କ କଥାକୁ ହାଇଲାଇଟ୍ କରିବା, ଏଥିପାଇଁ ଆମେ ଗୌରୀଶଙ୍କର ରାୟଙ୍କୁ ମନେ ରଖିବା। ପିଟନ୍ତି କର୍କଟ ନାହିଁ ତ ଆକଟ, ପାନ୍ତି ଯାକୁ ଯେଉଁଠାରେ କିଛି ହେଲେ ଉଣା ନାହିଁ ବୁଝାମଣା, ଦିଅନ୍ତି ଆପେ ପାହାର ସେ ଭଲା ହେଲା ଫୌଜଦାରୀ ମାମଲା ସେ ଭଲା ସାହେବଙ୍କୁ ବଡ଼ କଷ୍ଟ ହେଲା ସେ ଭଲା ରାଜି କରାନ୍ତି ହୋଇ ମୁଦାଲା ସେ ଭଲା। ଗୌରୀଶଙ୍କର ରାୟ ଜନ୍ମଗ୍ରହଣ କରିଥିଲେ 1838 ଜୁଲାଇ 13 ତାରିଖ ଆଷାଢ଼ ଶୁକ୍ର ଚତୁର୍ଦ୍ଦଶୀ ଦିନ କଟକ ଜିଲ୍ଲାର ଅସୁରେଶ୍ୱର ନିକଟବର୍ତ୍ତୀ ଦୀକ୍ଷିତପଡ଼ା ଗ୍ରାମରେ। ତାଙ୍କର ପିତାଙ୍କ ନାମ ସଦାଶିବ ପ୍ରସାଦ ରାୟ ଓ ମାତା ଅନ୍ନପୂର୍ଣ୍ଣା ଦେବୀ। 1823 ମସିହାରେ କଟକରେ
କଟକ ବ୍ୟାପ୍ଟିଷ୍ଟ ସୋସାଇଟି ଦ୍ୱାରା ପ୍ରତିଷ୍ଠିତ କଟକ ଇଂରାଜୀ ସ୍କୁଲରେ 8 ବର୍ଷର ଶିକ୍ଷା ଲାଭ କରିବା ପରେ ସେ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ ହୁବୁଣି। କିନ୍ତୁ ପିତାଙ୍କ ନିର୍ଦ୍ଦେଶରେ ସେ ସେଠାରୁ 1858 ଖ୍ରୀଷ୍ଟାବ୍ଦରେ ଫେରି ଆସିଥିଲେ ବାଲେଶ୍ୱର। ବାଲେଶ୍ୱରରେ ପିତୃପ୍ରିୟ ଭବାନୀ ପ୍ରସାଦ ରାୟଙ୍କ ବାସସ୍ଥାନରେ ଅବସ୍ଥାନ କରିବା ସମୟରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଳ୍ପକାଳ ପାଇଁ ଶିକ୍ଷକତା କରିଥିଲେ, ଯେଉଁ ସମୟରେ ତାଙ୍କର ଛାତ୍ର ଥିଲେ ରାଧାନାଥ ରାୟ। ବାଲେଶ୍ୱରରୁ 1859 ଖ୍ରୀଷ୍ଟାବ୍ଦରେ ସେ କଟକ ପ୍ରତ୍ୟାବର୍ତ୍ତନ କଲେ। କଟକ କଲେକ୍ଟୋରେଟ୍ରେ ସେ କିରାଣୀ ଚାକିରି ଆରମ୍ଭ କଲେ ଏବଂ ପରେ ଟ୍ରାନ୍ସଲେଟର୍ ହେଲେ। ସେ ସମୟରେ ଓଡ଼ିଆ ସାହିତ୍ୟ ପୁସ୍ତକର ମୁଦ୍ରଣ ପାଇଁ କୌଣସି ସୁବିଧା ସୁଯୋଗ ନଥିଲା ଏବଂ ପ୍ରେସ୍ର ଆବଶ୍ୟକତାକୁ ସେ ଅନୁଭବ କଲା ପରେ ବୃତ୍ତିଗତ ସାଥୀମାନଙ୍କ ସହଯୋଗରେ ସେ ସ୍ଥାପନ କରିଥିଲେ କଟକ ପ୍ରିଣ୍ଟିଂ କମ୍ପାନୀ, ଯାହା 1865 ମସିହାରୁ ଚଳଚଞ୍ଚଳ ହେଲା ଏବଂ ତାହାରି ମାଧ୍ୟମରେ ସେ ଓଡ଼ିଆ ଭାଷାର ଓଡ଼ିଆ ସାହିତ୍ୟର କେତେ ଗୁଡ଼ିଏ ଅନବଦ୍ୟ ପୁସ୍ତକ ପ୍ରକାଶ କରିବାରେ ବ୍ରତୀ ହେଲେ। କଟକ ପ୍ରିଣ୍ଟିଂ କମ୍ପାନୀ ଦ୍ୱାରା ସେ ସମୟରେ ପ୍ରକାଶିତ ହୋଇଥିଲା ପାଞ୍ଜି, ଯାହା ଚହଳ ସୃଷ୍ଟି କରିଥିଲା। କଟକ ପ୍ରିଣ୍ଟିଂ କମ୍ପାନୀ ଆନୁକୂଲ୍ୟରେ ପୁରାଣ ପ୍ରକାଶିକା କମ୍ପାନୀ ଜନ୍ମଲାଭ କରିଥିଲା, ଯାହାଦ୍ୱାରା ସେ ସମୟରେ ମହାଭାରତ, ରାମାୟଣ, ହରିବଂଶ ପ୍ରଭୃତି ପ୍ରକାଶ କରିଥିଲେ। କଟକ ପ୍ରିଣ୍ଟିଂ କମ୍ପାନୀ ଆନୁକୂଲ୍ୟରେ ଗୌରୀଶଙ୍କର ରାୟ ପ୍ରକାଶ କଲେ ଉତ୍କଳ ଦୀପିକା, ଯାହା ସେ ସମୟରେ ଓଡ଼ିଶାର ରାଜନୈତିକ, ସାମାଜିକ, ଅର୍ଥନୈତିକ ଘଟଣାବଳୀକୁ ପ୍ରକାଶ କରିବାରେ ସକ୍ଷମ ହୋଇଥିଲା। ଉତ୍କଳ ଦୀପିକା ଥିଲା କର୍ମବୀର ଗୌରୀଶଙ୍କର ରାୟଙ୍କର ସର୍ବଶ୍ରେଷ୍ଠ ସିଦ୍ଧି, ଯାହାର ମାଧ୍ୟମରେ ସେ ସେତେବେଳେ ନଅଙ୍କ ଦୁର୍ଭିକ୍ଷର ପ୍ରତ୍ୟେକ ଚିତ୍ରକୁ ସରକାର ଏବଂ ଜନସାଧାରଣଙ୍କ ପାଖରେ ପ୍ରକାଶ କରିବାରେ ସଫଳ ହୋଇଥିଲେ। ଗୌରୀଶଙ୍କର ରାୟ ତାଙ୍କର କର୍ମଭୂମି ଭାବରେ କଟକକୁ ଗ୍ରହଣ କରିଥିଲେ। ସେ ସମୟରେ କଟକ ଟାଉନ ହଲ୍ ପ୍ରତିଷ୍ଠାରେ ସେ 11,000 ଟଙ୍କା ପ୍ରଦାନ କରିଥିବା ସମୟରେ କଟକର କାଠଗଡ଼ା ସହିତ ତାଙ୍କ ଗୋଟିଏ କାହାସ୍ଥ ବୋର୍ଡ଼ିଂ ମଧ୍ୟ ସ୍ଥାପନ କରିଥିଲେ। 1917 ମସିହାରେ ମାର୍ଚ୍ଚ 7 ତାରିଖରେ ତାଙ୍କର ଦେହାବସାନ ଘଟିଥିଲା। ଏହି ଯୁଗଶ୍ରେଷ୍ଠା, ଏହି ନବଜାଗରଣର ସୂତ୍ରଧର, ଓଡ଼ିଶାକୁ ସାମ୍ବାଦିକତାର ଏକ ନୂତନ ପରିଚୟ ପ୍ରଦାନ କରିଥିବା କର୍ମବୀର ଗୌରୀଶଙ୍କର ରାୟଙ୍କର ଜୟନ୍ତୀ ପାଳିତ ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଆଜି। ଆଜିର ଏହି ଶୁଭତିଥିରେ ମୁଁ ସେହି ଯୁଗଶ୍ରେଷ୍ଠଙ୍କୁ ଆଭୂମ ପ୍ରଣାମ ନିବେଦନ କରୁଛି। ମାଣ୍ଡିଆ ଚାଉଳ ହେଲା କି ମୂଲ ନ କହ ସଂସାର, ବଡ଼ ଲୋକ ଘୋଡ଼ା ହୋଇଲା ତ ମୋଡ଼ା, ନ ପାଇ କୋଳଥ ଫଳ ଯେ ପୁଣ ସଜନା ଶାଗ ହେଲା ଓଜନ ଯେ ପୁଣ ଭାତ ନାହିଁ କେ ଲୋଡ଼େ ଦିଅଣ ଯେ ପୁଣ କେତେ କହିବା ତା ପୁଣ ପୁଣ ଯେ ପୁଣ। ଓଡ଼ିଆ ନବଜାଗରଣର ଅନ୍ୟତମ ସୂତ୍ରଧର, ଓଡ଼ିଆ ଭାଷା ଓ ଅସ୍ମିତା ପାଇଁ ଉତ୍ସର୍ଗୀକୃତ ପୁରୁଷ କର୍ମବୀର ଗୌରୀଶଙ୍କରଙ୍କର ପବିତ୍ର ଜନ୍ମଦିନ, ପ୍ରଥମେ ମୁଁ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏସବୁ ବାହାରେ ଯାହା ସବୁ କୁହାଯାଏ, ଗୌରୀଶଙ୍କର ତ ବହୁତ କାମ କରିଛନ୍ତି ଓଡ଼ିଶା ପାଇଁ, ଭାଷା ପାଇଁ, ଏସବୁ ବାହାରେ ମୁଁ ତାଙ୍କୁ ଗୋଟେ ଅଲଗା ଦୃଷ୍ଟିରୁ ଦେଖେ। ସେ ହେଉଛି ଯେ ସେ ଥିଲେ ଜଣେ ମହାନ ଇନଷ୍ଟିଚ୍ୟୁସନ୍ ବିଲ୍ଡର୍ ବା ଯାହାକୁ କୁହନ୍ତି ଅନୁଷ୍ଠାନ ନିର୍ମାତା। କାରଣ 1866 ପରେ ପରେ ଡିଅଙ୍କ ଦୁର୍ଭିକ୍ଷ ପରେ ପରେ ସେ ଉତ୍କଳ ଦୀପିକା ଆରମ୍ଭ କଲେ, ତାପରେ ପରେ କଟକ ପ୍ରିଣ୍ଟିଂ ପ୍ରେସ୍ ତିଆରି କଲେ, ତାପରେ ଟାଉନ୍ ହଲ୍, କଟକ ଟାଉନ୍ ହଲ୍ ତିଆରି କଲେ ଏବଂ ବହୁ ଅନୁଷ୍ଠାନ ସେଥିରେ ପୃଷ୍ଠପୋଷକ। ତା ଫଳରେ କ'ଣ ହେଲା ଯେ ଉତ୍କଳ ଦୀପିକା କେବଳ ଓଡ଼ିଶାର ସମସାମୟିକ ସମସ୍ୟାକୁ କହିଲା ନାହିଁ, ଓଡ଼ିଆ ଭାଷା ସାହିତ୍ୟକୁ ମଧ୍ୟ ପ୍ରୋତ୍ସାହନ ଦେଲା। ଉତ୍କଳ ଦୀପିକାରେ କେବଳ କଟକ ପ୍ରିଣ୍ଟିଂ ପ୍ରେସ୍ରେ ଯେଉଁ ସବୁ ବହି ବାହାରୁଥିଲା ଏବଂ ବାହାରେ ବି ଯେଉଁ ବହି ବାହାରୁଥିଲା ସେଗୁଡ଼ିକର ସମୀକ୍ଷା କଲା ଏବଂ ପ୍ରଚାର ପ୍ରସାର କଲା। ପ୍ରଥମ ଥର ପାଇଁ ସେ ଯେଉଁ ସମ୍ବାଦପତ୍ର ସେ ବାହାର କରିଥିଲେ। ଏବଂ ଦ୍ୱିତୀୟ କଥା ହେଲା ଯେ ଏହିସବୁ ଇନଷ୍ଟିଚ୍ୟୁସନ୍ ବା ଅନୁଷ୍ଠାନ ଗଢ଼ିବା ଫଳରେ ସେ ଓଡ଼ିଶାରେ ଗୋଟିଏ ସାର୍ବଜନୀନ ଲୋକକ୍ଷେତ୍ର ତିଆରି କଲେ ଏବଂ ସେ କ୍ଷେତ୍ରଟି ଥିଲା ଯେଉଁଟାକୁ ଇଂରାଜୀରେ କହନ୍ତି ସେକୁଲାର ପବ୍ଲିକ୍ ସ୍ପେସ୍। ସେ କ୍ଷେତ୍ରଟି ଗୋଟେ ସୀମିତ ଅର୍ଥରେ ଥିଲା, ତାହା ହେଉଛି କେବଳ ଧର୍ମ ପାଇଁ, ଭାଗବତ ଟୁଙ୍ଗି ଏବଂ ବିଭିନ୍ନ ଛୋଟ ଛୋଟ ଅନୁଷ୍ଠାନ ପାଇଁ ସବୁ ରହିଥିଲା। ସେଇଟାକୁ ଧର୍ମ
ଜାତି ବର୍ଣ୍ଣ ସବୁ ବାହାରେ ସବୁ ଲୋକଙ୍କର ପାଇଁ ସେ ଗୋଟେ ଲୋକକ୍ଷେତ୍ର ତିଆରି କଲେ। ସେଥିପାଇଁ ଯେତେବେଳେ ମଧୁବାବୁ ଫେରିଲେ 1881 ଏବଂ ତାପରେ ପରେ ଯେଉଁ ଜାତୀୟବାଦୀ ଆନ୍ଦୋଳନ ଆରମ୍ଭ କଲେ, ତାପରେ ଗୋପବନ୍ଧୁ ଆସିଲେ, ତାପରେ ମହାତ୍ମା ଗାନ୍ଧୀ ଆସିଲେ, ଯେଉଁମାନେ ଆସିଲେ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ କ୍ଷେତ୍ର ଲୋକକ୍ଷେତ୍ରଟି ଖୁବ୍ ସହାୟକ ହୋଇଗଲା। ତେଣୁ ମୋର କହିବା କଥା ଯେ ଏଇ ଯେଉଁ ସବୁ ମୌଳିକ ପରିବର୍ତ୍ତନ ଆଣିଲେ କେବଳ ସାହିତ୍ୟରେ ନୁହେଁ, ସମାଜ କ୍ଷେତ୍ରରେ ଏବଂ ଓଡ଼ିଶାର ସମସାମୟିକ ଜୀବନରେ, ସେଥିପାଇଁ ସେ ସବୁକାଳେ ଆମର ନମସ୍ୟ ହୋଇ ରହିଥିବେ। ଆଜି ମୁଁ ତାଙ୍କ ଏଇ ପବିତ୍ର ଜନ୍ମତିଥିରେ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ, ମୋ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ହାତେ ତୁମ ଦୀପିକାର ଖେଳା ଲୋକ ଶିଖା, ଚଉଦିକେ ତିମିର ଭରା ଉତ୍କଳ ଭୂମିର, ତୁମେ ଦିନେ ଲେଖିଗଲ ଉଜ୍ଜ୍ୱଳ ଭୂମିକା।